ପିଲାମାନେ ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳ ଆଇଲା ଉଷା ବିଷୟରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଥିଲେ। କବିଙ୍କର ଜନ୍ମ 9 ଅଗଷ୍ଟ 1862। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତାଙ୍କ ନାମ ଥିଲା ସେବତୀ ଦେବୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପିଲାମାନେ, ଗଙ୍ଗାଧର ମେହେର ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଏବଂ ଓଡ଼ିଆ ଭାଷା ଓ ଓଡ଼ିଶାର ସନ୍ତତୃଘ୍ୟନୀ ତାଙ୍କ ସ୍ୱାଭିମାନୀ କବିମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କିଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲଳ, ଅର୍ଘ୍ୟଥାଳୀ ଆଦି ପୁସ୍ତକରେ। ଏହି ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କ ବହୁଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଏକ ଜନପ୍ରିୟ ପ୍ରସଙ୍ଗ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଏହା ସଂଗୃହୀତ। ପିଲାମାନେ ମନେ ରଖ, ଏହି ମଙ୍ଗଳେ ଅଇଲା ଉଷା କବିତାରେ ସତୀ ସୀତା ନିର୍ବାସିତ ହେବା ପରେ ମହର୍ଷି ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ନିର୍ବାସିତ ସୀତାଙ୍କୁ ପ୍ରକୃତି ରାଣୀ ବିଭିନ୍ନ ଢଙ୍ଗରେ ସ୍ୱାଗତ କରିଛି। କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବୀୟ ଢଙ୍ଗରେ ଉପସ୍ଥାପିତ କରି ଆଲୋଚ୍ୟ କବିତାଟିକୁ ବେଶ ଅର୍ଥ ଗୌରବ ପ୍ରଦାନ କରିଛନ୍ତି। ଆଲୋଚ୍ୟ କବିତାରେ ରାତି ପାଇ ସକାଳ ଆସିଛି, ସତୀ ଶିରୋମଣି ନିର୍ବାସିତ ସୀତାଙ୍କୁ ବାଲ୍ମୀକି ଆଶ୍ରମରେ ସ୍ୱାଗତ ଜଣାଇବା ପାଇଁ ବିକଚ ରାଜୀବ ଦୃଶା ଭାଷା ଅରୁଣ କଷାୟ ବାସ ପରିଧାନ କରି ବାଲ୍ମୀକି ଆଶ୍ରମରେ ସ୍ୱାଗତ ଜଣାଇବା ପାଇଁ ବିକଚ ରାଜୀବ ଦୃଶା ଭାଷା ଅରୁଣ କଷାୟ ବାସ ପରିଧାନ କରି ସତୀଙ୍କ ବାସବାହାର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛି। ଏତେବେଳେ ମୃଦୁ ସମୀରର ସଙ୍ଗୀତ, ଭ୍ରମରର ବୀଣାଧ୍ୱନି, କଜଳପାତିର ମଧୁର କଣ୍ଠସ୍ୱର ପରିବେଶକୁ ଅଧିକ ଜୀବନ୍ତ ଓ ମନୋରମ କରିଛି। ମୁନିମୁଖ ବେଦଧ୍ୱନିରେ ଆଶ୍ରମଭୂମି ହୋଇଛି ପ୍ରକମ୍ପିତ। ତେବେ ପିଲାମାନେ, ପଢ଼ିଥିବା ପଙ୍କ୍ତିର କେତେଗୋଟିଏ ଶବ୍ଦର ଅର୍ଥ ଜାଣିବା। ମଙ୍ଗଳେ ଶୁଭ ବେଳାରେ ମହେନ୍ଦ୍ର ବେଳାରେ, ଉଷା ଅର୍ଥ ପ୍ରଭାତ ବା ସକାଳ, ରାଜୀବ ଅର୍ଥ ପଦ୍ମ, ଜାନକୀ ଜନକ ଋଷିଙ୍କ କନ୍ୟା ଜାନକୀ ବା ସତୀ ସୀତା, ବିକଚ ବା ବିକଶିତ। ରାଜୀବ ଦୃଶା ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ। ପିଲାମାନେ ଏବେ ପରପଙ୍କ୍ତିକୁ ଯିବା। ଅରୁଣ କଷାୟ ବାସ
कुसुम कांति विकास प्रशांत रूप विश्वास दियंति मने केऊ जोगेश्वरी आसी मधुर भासे आश्वासी डाकुछंती दुख राशि उपास मने देवा पाई नव जीवन देवा पाई नव जीवन स्वर्ग की ओलाई छंती मर्त्य भुवन पिला मने एथिरे तेबा केतो गुडे शब्दर अर्थ जानिबा सीतांक बास बाहर सीता रहुतबा वाल्मीकि ऋषि आश्रम बाहर प्रांगण पड़िया अरुण कषाय बास लाल रंगर पाट वस्त्र उपशमने लाघव निमित्त कर हस्त निहार शिशिर पिलामने एहार सारमर्म विषय जानिबा मुनि मुख वेदध्वनि रे आश्रम भूमि होइछि प्रकंपित एही समय रे अनुकंपार अनुज स्वर रे सती सीतांकर निद भांगी जाइछि अनुकंपाक ठारु आशीर्वाद लाभ करिबा परे मुनि कुमारी मानक गहण रे तमसाकु स्नान निमित्ते सीता यात्रा करिछन्ति सीतांकु पाई तमसा धन्य होइछि कवि गंगाधर मेहर राजीव दृश्य उत्साह जीवंत रूप प्रदान करिछन्ति।